ନମସ୍କାର ଆଜି ଆମର ଏଇ କୋଭିଡ଼ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାଚକ୍ରକୁ ଆମେ ଏକ ନୂଆ ପ୍ରସଙ୍ଗ ନେଇକରି ଆସିଛୁ ତାହା ହେଉଛି ମାନସିକ ସ୍ୱାସ୍ଥ୍ୟ ଓ କୋଭିଡ଼ ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କଟକ ଉତ୍କର୍ଷ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା ଆଜି ଏଇ ମାନସିକ ସମସ୍ୟାକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେଉଛୁ ନା ଆମେ ଦେଖୁଛେ ଯେ ଅନେକ ଲୋକ ଏ କୋଭିଡ଼ ସମୟରେ ତାଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କା ଜାତ ହେଉଛି ଆଉ ସେମାନେ ଅଯଥା ଭୟର ଶିକାର ହେଉଛନ୍ତି ଯେଉଁଟାକି ଆଦୌ ଆବଶ୍ୟକ ନାହିଁ ମୁଁ ପୁଣି ଥରେ କହିବାକୁ ଚାହିଁବି ଯେ ପ୍ରକୃତରେ ଆମେ କରୋନାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ କିନ୍ତୁ ତା ସହିତ ଅତ୍ୟଧିକ ଅଯଥା ଭୟଭୀତ ମଧ୍ୟ ହେବା ଉଚିତ ନୁହେଁ ସେ ଅଯଥା ଭୟ ମଧ୍ୟ ଆମର କ୍ଷତି ସାଧନ କରିପାରେ କ'ଣ କ'ଣ କରିପାରେ ସେ ସମ୍ପର୍କରେ ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ସାର୍ଙ୍କ ଥର ବହୁତ ଜିନିଷ ଜାଣିବା ମୁଁ ସାର୍ଙ୍କୁ ଆଉଥରେ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଆରମ୍ଭ କରୁଛି ନମସ୍କାର ପ୍ରଥମ ପ୍ରଶ୍ନ ନେଇକରି ଆମେ ସାର୍ଙ୍କ ପାଖକୁ ଆସିବା ଯେ ବର୍ତ୍ତମାନ ରୋଗୀ ସାଧାରଣ ଜନତା ଏବଂ ରୋଗୀର ସମ୍ପର୍କୀୟ ଏମାନଙ୍କ ମଧ୍ୟରେ କ'ଣ କ'ଣ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି ଆପଣଙ୍କ ଅଭିଜ୍ଞତା ସାର୍ ଆପଣ କହିବେ ବର୍ତ୍ତମାନ କୋଭିଡ଼ ସମୟରେ ଗୋଟିଏ ଅହେତୁକ ଭୟଭବ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଯେହେତୁ ବର୍ତ୍ତମାନ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ଅଛି ସମସ୍ତେ ଘରେ ରହି କୋଭିଡ଼ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ନିଜେ ଜାଣିବା ଦରକାର ଯେ କୋଭିଡ଼ ସମ୍ବନ୍ଧରେ କ'ଣ କରିବା ଦରକାର কিনা কোভিডে আমি যদি ঘরে যেতরে যে যেক সমস্যা দেখা যা সে সমস্যা সমস্তে ভাবি দরকার অনেক পরিমাণের সমস্যা গোটে তা আমি আমর্মে কু দ্যাট ইজ এ নর্মাল রিয়কশন টু এ আবন রেসপন্স যেতবাদ সমস্ত ঘর ভিতরে রুচার গোটে কিছু সময়পর ছানিয়া লাগবে গোটে ভয় লাগা এটা রহব কিন্তু তা উপযুক্ত চিকিৎসা কলে এটা সম্পূর্ণভাবে ঠিক হয়ে পাব ଏ ସମୟରେ ସାର୍ ଆମେ ଦେଖୁଛୁ ଯାହା ଯାହା ସାଧାରଣ ଭାବରେ ଯାହା ଲୋକମାନଙ୍କ ପାଖରୁ ଖବର ଆସୁଛି ଅନେକ ଲୋକଙ୍କୁ ନିଦ ହେଉନି ରାତିରେ ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ଭାବ ସୃଷ୍ଟି ହେଉଛି ଏସବୁର କାରଣ କ'ଣ ଇଏ କେବଳ ଭୟ ହେଇପାରେ କରୋନା ଜନିତ ଭୟ ନା ଆଉ କାରଣ ଏହି କୋଭିଡ଼୍ ସମୟରେ ସବୁଠୁ ହାଏଷ୍ଟ ଆଫେକ୍ଟେଡ଼୍ ହୁଅନ୍ତି କେଉଁମାନେ ଯେଉଁମାନଙ୍କର ହାଏଷ୍ଟ ଡିସ୍ ଥାଏ ଉଦାହରଣ ସ୍ୱରୂପ ଯେଉଁମାନଙ୍କର ଆଗରୁ ମାନସିକ ରୋଗ ଥିଲା ଅର୍ଥାତ୍ ଯେଉଁମାନେ ମାନସିକ ରୋଗରେ ସଫର୍ କରୁଛନ୍ତି দ্বিতীয় হলে যে বয়স্ক ব্যক্তি তৃতীয় পিলা মানে যে বহু সময় ধর ঘরে রাখছেন কিনা সেকুল যাওয়ার কথা নিজে নিজ কু বাহার কথা কিন্তু লকডাউন ও সটডাউন যে ঘরে অনেক চতুর্থ ব্যক্তি হলে যে কোণঙ্কর যে মরবিড কন্ডিসন যথা ডাইবেটিস হাইপর টেনশন কিংবা আথরাইটিস কোশি ক্রোনিক রোগের সে আক্রান্ত হয়েছেন তো এই যেহেতু অনেক সময় ভাবটা মুখ্যত ভাবে বা ছানিয়া রোগ বহু সময় গোটা বর্ণ আউট সিণ্ড্রোম সিন্ড্রোম মানে নিজ সে অতি তার ইচ্ছা হোনি କୌଣସି କାର୍ଯ୍ୟ କରିସାରିବା ପରେ ଘରର ଯେକୌଣସି ଲୋକ ଗୋଟିଏ ଖୁସି ଅନୁଭବ କରୁନି ଘରେ ବହୁତ ସମୟ ଗୋଟେ ମାନସିକ ଦୁର୍ବଳତା ଭିତରେ ରହୁଛି ଆଉ ତୋର କାମଟା କରିସାରିବା ପରେ ସେ ଯେଉଁ ଖୁସି ଅନୁଭବ କରୁନି ସେଥିପାଇଁ ବହୁତ ସମୟ ଘରେ ବେଡ଼୍ରେ ପଡ଼ିକିରି ରହୁଛି ଆଉ ଛାନିଆ ଭାବ ତାର ବାରମ୍ବାର ଆସୁଛି କିନ୍ତୁ ସମସ୍ତେ ଜାଣିବା ଦରକାର ଏଇଟା ଗୋଟେ ସାମୟିକ ଜିନିଷ ଏଇଟା ନିଜର ଆକ୍ଟିଭିଟି ବା ଦିନରେ ଆପଣ ନିଜର କାର୍ଯ୍ୟଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପ୍ରତିପାଦନ କରି ତା ସହିତ ଘର ଲୋକଙ୍କୁ କିଛି ଗୋଟେ କାମରେ ସାହାଯ୍ୟ କଲେ ଓ ନିଜର ଆକ୍ଟିଭିଟିଟାକୁ ସେଡ୍ୟୁଲିଂ କଲେ ଏଇଟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ ଯଦି ଦୂର ନହେଉଛି ଯଦି ଆପଣ ମାନସିକ ରୋଗରେ ଆକ୍ରାନ୍ତ ତାହେଲେ ନିକଟସ୍ଥ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଆଚ୍ଛା ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା ସାର୍ ଯେ ଏ ଯେଉଁ ମାନସିକ ଉଦ୍ବେଗ ଜାତ ହେଉଛି ଲୋକଙ୍କ ଭିତରେ ସେଥିରେ ଜଣେ ଲୋକ ଯଦି ସେହିପରି ଉଦ୍ବିଗ୍ନ ହୋଇକରି ପରବର୍ତ୍ତୀ ଅବସ୍ଥାରେ ତା'ର ଯଦି କୌଣସି অবস্থাতে সে কোভিড আক্রান্ত হল তাহলে এ কোভিড রু উপরে বা তার শরীরের অবস্থা উপরে এই মানসিক উদ্বেগের কিছু প্রভাব পড়ব কি নিশ্চয় এটা গোটে বহুত ভাল প্রশ্ন যেতবে জনে রোগের মানসিক রোগ আক্রান্ত অব্বা কোণী শারীরিক রোগের আক্রান্ত এই মানসিক উদ্বেগ ভাব বড়া সেত কুয়ে মানুষ সবাই যেতবে গোটে আংজাইটি। আপ্রেসন বা এইসব উদ্বিগ্ন ভাব রুহে ଭାବନାରେ ରୁହେ ମଣିଷର ଷ୍ଟ୍ରେସ୍ ହର୍ମୋନ୍ ଅଧିକା ସିକ୍ରେସନ୍ ହୁଏ ତେଣୁ ଷ୍ଟ୍ରେସ୍ ହର୍ମୋନ୍ ସିକ୍ରେସନ ହେଲେ ମଣିଷର ଇମ୍ୟୁନ୍ ସିଷ୍ଟମ୍ଟା ୱିକ୍ ହେଇଯିବ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଗଲେ ତାର ଯେଉଁ ରୋଗ ପ୍ରତିଶୋଧ ଶକ୍ତି କମିଗଲେ କ'ଣ ହେବ ଯେକୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗରେ ସେ ଆକ୍ରାନ୍ତ ଯେହେତୁ ମାନସିକ ରୋଗ ଓ ଶାରୀରିକ ରୋଗ ଓତଃପ୍ରତ ଭାବେ ଜଡ଼ିତ ତେଣୁ ତାର ରୋଗ ଭଲ ହେବାର ସମୟ ବଢ଼ିଯିବ ଓ ସମ୍ଭାବନା ରୋଗ ଭଲ ହେବାର ସମ୍ଭାବନା କମିଯିବ তেমন সেই সমস্ত মুামর্শ দেবী এই রোগের বেশি ভয়ভীত হু না কেন ভয়ভীত হলে আমার বডি ইম্যুন্ষ্টম উইক হয়ে যাব যেটা কি কোভিড সময়ের বর্তমানে সমস্তে আমার ইম্যুন্ষ্টম স্ট্রং করারপা যেমি আমি লোককে উপদেশ দেছু অধিকা খাঁত ভিটামিন সি অধিকা খাঁত ভিটামিন ডি জাতীয় খাদ্য নিয়ু এবং ନିଜକୁ ସୁସ୍ଥ ରଖିବା ପାଇଁ ଘର ଭିତରେ କିଛି ଏକ୍ସରସାଇଜ୍ କରନ୍ତୁ ଓ ଯେତେ ଆମର କୋଭିଡ଼୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଲୋକଙ୍କୁ ପରାମର୍ଶ ଦିଆଯାଉଛି ସବୁ ବଡ଼ିର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ତେଣୁ ଯେଉଁମାନେ ରୋଗୀ ସେମାନେ ଏହିସବୁ ଜିନିଷକୁ ସବୁବେଳେ ପାଳନ କରନ୍ତୁ ଯାହାଦ୍ୱାରା ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ୍ ହେବ ଆଉ ସେମାନେ ଯେକୌଣସି ରୋଗ ଯଦି ସଫର୍ କରୁଛନ୍ତି ସେଥିରୁ ଶୀଘ୍ର ମୁକ୍ତି ପାଇପାରିବେ ଆଚ୍ଛା ଏଠି ଆଉ ଗୋଟେ କଥା ଉଠୁଛି যে আমি রোগী নিজে তার মনোবল বড়াইবা সবুড়ে হতে সম্ভব নহপারে পরিবার পরদস্য কিছু ভূমিকা আছে রোগীরা মনোবল বড় নিশ্চয় মানসিক রোগ গোটি রোগ যে রোগীর ভূমিকা অপেক্ষা পরিবার লোক ভূমিকা অত্যন্ত গুরুত্বপূর্ণ তেমন যেত গোটে ঘরে গোটে মানসিক রোগী অনেক এটি পর্যকর দায়িত্ব হচ্ছে তাকে ঠিক সময় তার মেডিসিন খাই দেওয়া এবং যেতিক কোভিড আপ্রোপ্রিট বিহেবিয় অর্থাৎ যেমি কি জন যদি মানসিক রোগী কোভিডে আক্রান্ত হয়েছি তা সে যদি তার জাগিপারু তো অলগা মানে কোশ তা সংস্পর্শে আসুক সেই তা উপযুক্ত ডিস্টস মেন্টে করা তার মেড খাই দেওয়া সহ তা কোশি এরোবিক এক্সরসাইজ করা কে এবং তার খাদ্যপেয় ঠিক ভাবে দেখা এবং তা তাস ତା ଯେହେତୁ ସିଏ ଘର ଭିତରେ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ଯୋଗୁଁ ରହୁଛି ଘର ଚାରିପଟରେ ତାକୁ କୌଣସି ଶାରୀରିକ ପରିଶ୍ରମ କାମରେ ସବୁବେଳେ ନିୟୋଜିତ କରନ୍ତୁ ତାହେଲେ ତା'ର ମାନସିକ ରୋଗର ସମ୍ଭାବନା କମ୍ ରହିବ ଏବଂ ତା ଯେହେତୁ ସିଏ ନିଜେ ପାଳନ କରିବନି ତେଣୁ ଆପଣମାନେ ତାକୁ କୋଭିଡ଼୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ସବୁବେଳେ ଶିଖାନ୍ତୁ ସେଥିପାଇଁ ପରିବାରର ଲୋକଙ୍କର ଭୂମିକା ଗୋଟେ ମାନସିକ ରୋଗୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଅନ୍ୟପଟରେ କହିବା যদি আপন মানে ঘরের লোক মানে কোভিড রে আক্রান্ত হয়েছেন তো সে রোগী কমিটি আপনার দূরে রহব সে কমিটি কোভিড আক্রান্ত ন হব সেইটা আপন নিজে রোগী উপরে ডিপেন্ড করত না আচ্ছা ইয়ে গলা গোটা সাধারণ মানসিক রোগী কথা কিন্তু আমি যদি স্যার জনে মানসিক রোগী কোভিডে আক্রান্ত গলা তাকে আমি জাঁচু চিকিৎসা করার টিকি কষ্টসাধ্য এপ্রেম আমি কোণ কম স্বতন্ত্র ব্যবস্থা গ্রহণ করে পারা নিশ্চয় যদি জন মানসিক রোগী কোভিডে আক্রান্ত হলা তেমু ঘরে যদি সে হোম আইসোলেশন রয়েছে সেটি আমার কর্তব্য হল যেতব সে হোম আইসোলেশন রয়েছে তাকু কোভিড রষধ দেওয়া সহিত মানসিক রোগর ঔষধ ঠিক সময় খাইব দিও তা আপনার স্যার এটি একমত হচ্ছেন যে জন মানসিক রোগীবি যদি কোভিড আক্রান্ত হুয়ে আক্ষণ কম থাকে সে হোম আইসোলেশন রই করি চিকিৎসা হই পার নিশ্চয় এটা গোটা বহু সুন্দর কথা স্যার আমি জাঁয়ু পাইলে আচ্ছা বৰ্তমান আকৌ কণ কণ স্বতন্ত্ৰ যত্নৰ আৱশ্যকতা তাৰ ৰ তৰফু যিহেতু মানসিক ৰোগীটি কোভিডৰ যেতিবা আক্ৰান্ত হু তেবলৈ তাৰ ভয় যোগু তাৰ মন ভিতৰত তাৰ অলগা সব লক্ষণি বঢ়ি যাবাৰ সম্ভাৱনা থায় তুমু সেই সময়ত আপোনাৰ তাক সবু গোটেই উপদেশ দিয়া যেতিয়া ঘৰে সি একা ৰোহি কোভিড ঔষধ সৈতে মানসিক ৰোগৰ ঔষধ খাইব নিজৰ খাদ্যপেয়ু ঠিক ভাৱেৰে দেখিব ৰাতিৰে সম্পূৰ্ণভাৱে বিশ্ৰাম নাব ଗୋଟିଏ ମାନସିକ ରୋଗୀ ରାତିରେ ସାତରୁ ଆଠ ଘଣ୍ଟା ନିଶ୍ଚୟ ବିଶ୍ରାମ ନେବା ଦରକାର ଦିନ ସମୟରେ ବା ସକାଳେ ସେ ତାର ବ୍ରତ ସକାଳେ ଉଠୁଛି ତା'ର କିଛି ଶାରୀରିକ ପରିଶ୍ରମ କରିବା ପାଇଁ ତାକୁ ଶିଖାନ୍ତୁ ଯଦି ଯଦି ସେ କୌଣସି ଗୋଟେ ଆଡ଼ୋଲସେଣ୍ଟ ପିଲା ଅଛି ତାକୁ ଘରର କାମରେ ନିୟୋଜିତ କରନ୍ତୁ ଯଦି ଜଣେ ଆଡ଼ଲ୍ଟ ଅଛି ସେ ଘର ଚାରିପଟରେ ବୁଲି ଆସୁ କିମ୍ବା ଘରେ କୌଣସି କାମ ଅଛି ସାରିସିକ ପରିଶ୍ରମ କାମ ସେ କରୁ କାହିଁକିନା ବର୍ତ୍ତମାନ ସବୁବେଳେ ସମସ୍ତଙ୍କ ଘରେ ଯେହେତୁ ସମସ୍ତେ ରହୁଛନ୍ତି ଘରେ କାମ ବି ବଢ଼ିଯାଇଛି ଏବଂ ତା ପାଇଁ ଗୋଟେ ଘରେ ଗୋଟେ ଏମିତି ପରିବେଶ ସୃଷ୍ଟି କରନ୍ତୁ ଯେମିତି ସିଏ ତାର ଗୋଟେ ମାନସିକ ଶାନ୍ତି ମିଳିବ ଆଉ ତାକୁ କୁହନ୍ତୁ ତା'ର ଏଇ ରୋଗର ଔଷଧୀୟ ଚିକିତ୍ସା ସହିତ ତା ସହିତ ସିଏ ତା'ର ଯୋଗ ପ୍ରାଣାୟାମ କରିବ ଆଉ ଦରକାର ପଡ଼ୁଛି ଯଦି ତା'ର ସନ୍ଧ୍ୟାବେଳେ ଘର ଚାରିପଟରେ ଚାଲିବ ଏବଂ କିଛି ସମୟ ତାର ଗୋଟେ ଏରୋବିକ୍ ଏକ୍ସରସାଇଜ୍ କରିବ ଯଦି ଘରୋଇ ଝିଅମାନେ ଅଛନ୍ତି ସେମାନେ ସ୍କିପିଙ୍ଗ୍ କରିପାରିବେ ପୁଅମାନେ ଅଛନ୍ତି ସେମାନେ କିଛି ଆଉଟ୍ଡୋର୍ ଆକ୍ଟିଭିଟିଜ୍ରେ ବି ଇନଭଲଭ୍ ହୋଇପାରିବେ ତେବେ ଏଥିରେ ଆମର ଗୋଟିଏ କଥା ସାର୍ ପ୍ରଶ୍ନ ଉଠୁଛି ଆପଣ କହିଲେ ଯେ ସେସବୁ ଏସବୁ କାମ ଗୁଡ଼ିକ ପାରିବାରିକ କାମ ମଧ୍ୟ କରିବ କିନ୍ତୁ ଏ କଥା ବି ମୁଁ ଭାବୁଛି ବୋଧୋଇ ଆବଶ୍ୟକ ଅଛି ଯେ ଯେହେତୁ ସେ ଆଇସୋଲେସନରେ ରହୁଛି ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ରକ୍ଷା କରିବା ଏବଂ ଏକୁଟିଆ ଜଣେ ତାଙ୍କର କେୟାରଟେକରଙ୍କର ନିର୍ଦ୍ଦେଶରେ বা তত্ত্বাবধানে দূরের রেকি ঠিক ভাবে সামাজিক দূরত্ব রক্ষা করে আপ অন্যান্য কোভিড আপ্রোপ্রিট বিহেবিয় মানিকি এসব জিনিস করা উচিত মো মত নিশ্চয় স্যার যদি সে তাকে যদি কোভিডের সে আফেক্টেড হয়েছে তেমন কোভিড নিয়ম মানি যেমন কি অলগা মান ঠিক দূরটা মেন্টে করি কিন্তু গোটে মানসিক রোগ যেত ঘর ভিতরে পশিকি রহব তার রোগ সামান্য বড়িযার চান্স থাকে তেমন যেহেতু আমি গোটে বড় রোগ সহ সংগ্রাম করুচে কোভিড সহ সংগ্রাম করুচে তেমন ଯେହେତୁ ସେ ଘର ଭିତରେ ପଶିକି ରହୁଛି ତାକୁ ଗୋଟେ ସ୍ପେଶିଆଲି ଗୋଟେ ସ୍ପେସ୍ ଦିଆଯାଉ ଯେଉଁଠି ସେ ତା'ର ଆକ୍ଟିଭିଟିସ୍ କରିପାରିବ କିନ୍ତୁ ସେହି ସମୟରେ ଅଲଗା ଘରର ଅନ୍ୟାନ୍ୟ ସଦସ୍ୟମାନେ ତାଠୁ ଉପଯୁକ୍ତ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ ଘରେ ମାସ୍କ ସମ୍ପୂର୍ଣ୍ଣ ୟୁଜ୍ କରନ୍ତୁ ଏବଂ ତାକୁ ଖାଇବାକୁ ଦେଲାବେଳେ ଏବଂ ତା ସହିତ ଗୋଟେ ଆପ୍ରୋପ୍ରିଏଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସମସ୍ତେ ଭଲରେ ରହିପାରିବେ ଆଚ୍ଛା ଆଉ ଟିକିଏ ଆକୁ ମୁଁ ଭାଇ ଭଉଣୀମାନଙ୍କର ଜାଣିବା ପାଇଁ ସରଳ କରିବା ପାଇଁ ଚାହୁଁଛି ଯେ ଆମେ ଯେମିତି ଗୋଟିଏ ଅନ୍ୟ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିକୁ ଚବିଶ ଘଣ୍ଟା ଗୋଟେ ଘର ଭିତରେ ରହିବା ପାଇଁ କହୁଛେ ସାର୍ଙ୍କର କହିବା କଥା ଯେ ମାନସିକ ରୋଗୀଟିଏ ଯଦି ହୋମ୍ ଆଇସୋଲେସନରେ ଅଛି ସେ ସବୁବେଳେ ଗୋଟାଏ ଘର ଭିତରେ ପଶିକି ରହିଲେ ହୁଏତ ତା'ର ସ୍ଥିତି ଠିକ୍ ନ ରହିପାରେ କିନ୍ତୁ ଆମେ ଉପଯୁକ୍ତ କୋଭିଡ଼୍ ଆପ୍ରୋପିଏଟ୍ ବିହେଭିୟର୍ ମାନି ତା ପାଇଁ ଗୋଟେ ଖୋଲା ଜାଗାର ବ୍ୟବସ୍ଥା କରି ସେ ଜାଗାରେ ચળપ્રચળવા અના એક્સરસાઈઝ કરવા એ સૌ જનિષ કે કરીવા ઉચિત અચ્છા જીવા આ ગયા પ્રશ્ન સાર જે માનસિક રોગી માને સાધારણ તો અનેક રેગ્યુલરલી આસી કે આસિક ડાકરખાન ચિકિત્સા પડે વર્તમાન કોવિડ કોવીડ સમયે તેના પખરે હવે સંભવ નહી શટડાઉન લોકડાઉન નહીપરે સટડાઉન લકડાઉન સમયે સૌબવે ડાતરખાન આસ્યાપી તું ઘરે રહી કે દૂર સંવેદી માધ્યમ માધ્યમ રે ટેલિફોન દૂરસંબે માધ્યમને ટેલીફોન માધ્યમને એમર્શ પ્વસ્થા અહી કે હર્તમા કોિડ સમ ଆଉ ପୂର୍ବ ଥର ଯେତେବେଳେ ଆମର କୋଭିଡ଼୍ ହେଇଥିଲା ସେତେବେଳେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା ଏବେ ଆମର ତିରିଶଟା ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପ୍ରୋଗ୍ରାମ୍ ଅଛି ଯେଉଁଠିକି ଆମର ଗୋଟିଏ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୋଟିଏ ଯାନ ଯୋଗାଇ ଦିଆହେଇଛି ଡିଷ୍ଟ୍ରିକ୍ଟରେ ଏବଂ ମାନସିକ ସ୍ୱାସ୍ଥ୍ୟ ଗୋଟେ ଆଉଟ୍ ବାଉଣ୍ଡ କଲ୍ ସେଣ୍ଟର କରାହୋଇଛି ଯେଉଁଠିକି ରୋଗୀମାନେ ଯେତେବେଳେ ଫୋନ୍ କରିବେ ଥରେ ଫୋନ୍ କଲେ ସେ ରୋଗୀମାନେ ଆଉ ମାନସିକ ସ୍ୱାସ୍ଥ୍ୟକୁ ଡିଷ୍ଟ୍ରିକ୍ଟକୁ ଫୋନ୍ କରିବା ଦରକାର ନାହିଁ ଆଉଟ୍ ବାଉଣ୍ଡ କଲ୍ ସେଣ୍ଟର ମାଧ୍ୟମରେ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁମାନେ ସେଇଠି ଆମର ମାନସିକ ରୋଗ ବିଶେଷଜ୍ଞ କିମ୍ବା ଚିକିତ୍ସା ମନୋବିଜ୍ଞାନୀ କିମ୍ବା ଯେକୌଣସି କିମ୍ବା ଆମର ସାଇକେଟ୍ରିକ୍ ସୋସିଆଲୱାର୍କର ଯେଉଁମାନେ ଅଛନ୍ତି ସେମାନେ ରୋଗୀ କି ତାଙ୍କ ତରଫରୁ କଣ୍ଟାକ୍ଟ କରିବେ ଦରକାର ପଡ଼ିଲେ ସେଇ ଯେଉଁ ଭ୍ରାମ୍ୟମାଣ ଯେଉଁ ଗାଡ଼ି ଅଛି ତା ସାହାଯ୍ୟରେ ରୋଗୀର ଘରେ ଔଷଧ ପହଞ୍ଚି ଦେଇପାରିବେ এবং আপনি ব্যবস্থা করা যাই সরকার তরফর যে এই যে আমার ডিস্ট্রিক্টে যে মানে অনেক ক্লিনিকা সাইকোলোজিস্ট কিংবা সাইকেট্রি সোশিয়াল ওয়ার্কর সে গোটে ফিক্সড ভিজিট করছেন সব সিএসি কি যে লোক সহিত ডাইরেক্ট সে প্রোবলেম সলভ করছেন এবং ভিডিও কল মাধ্যমে সেম মানসিক রোগ সম্বন্ধীয় পরামর্শ দিয়েছেন যা দ্বারা বহু প্রোবলে সলভ করা হচ্ছে তেমন রোগীরা বর্তমান আসবা দরকার নাই দরকার পড়লে সেই ভ্রাম্য মান গাড়ি তাহলে ঔষধ পঁচাইব এবং ফোন মাধ্যমে আউটবাউন্ড কল ফোন মাধ্যমে তাঁর প্রোব্লেম সলভ করব এবং এই আউটবউন্ড কল সেটর যে অনেক যদি তাঁকর কিছু প্রোবলেম সলভ নকিপারে আমার মানসিক স্বাস্থ্য প্রত্যাশান শ্রী রামচন্দ্রভঞ্জ মেডিকা কলেজে গোটা ইনবউন্ড কল সে অঠিক সে ফোন করে তার সমস্যা কোণ କ'ଣ କ'ଣ ସମସ୍ୟା ହୋଇପାରିବ କିଛି ଯଦି କଷ୍ଟସାଧ୍ୟ ରୋଗ ଅଛି ମାନସିକ ରୋଗ ସମ୍ବନ୍ଧୀୟ ସେ ସମ୍ବନ୍ଧୀୟ ପରାମର୍ଶ ନେଇପାରିବେ ଏବଂ ରୋଗୀର କେମିତି ଉପଚାର ହେବ ତାକୁ ରୋଗୀକୁ ତାଙ୍କ ତରଫରୁ ଜଣାଇ ପାରିବେ ଆଚ୍ଛା ବର୍ତ୍ତମାନ ଆମେ କେତକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ମାନସିକ ରୋଗୀ ଯିଏ ଆଗରୁ ମାନସିକ ରୋଗରେ ପୀଡ଼ିତ ଏବଂ ଚିକିତ୍ସାଧୀନ ଅଛି ସେ ଔଷଧ ଖାଉଛି ସେହି ସମୟରେ ଯଦି କୋଭିଡ଼ରେ ସେ ଆକ୍ରାନ୍ତ ହୁଏ କୋଭିଡ଼ର ଯେଉଁ ସବୁ ଶକ୍ତିଶାଳୀ ଔଷଧ ବ୍ୟବହାର କରାଯାଉଛି ସେ ଔଷଧ ଆଉ ମାନସିକ ରୋଗର ଚିକିତ୍ସା ପାଇଁ ବ୍ୟବହାର କରୁଥିବା ଔଷଧ ଏକ ସମୟରେ ସେ ନେଇପାରିବ କି ନିଶ୍ଚୟ ଯଦି ଜଣେ ମାନସିକ ରୋଗର ଚିକିତ୍ସା ହେଉଛି ଆଉ କୋଭିଡ଼ରେ ଆକ୍ରାନ୍ତ ହେଲା ସେ ସେଇ କୋଭିଡ଼ର ଔଷଧ ସହିତ ମାନସିକ ରୋଗର ଔଷଧକୁ ନେଇପାରିବ ସ୍ଥଳ ବିଶେଷରେ ଯଦି ତା'ର ମାନସିକ ରୋଗ ବଢ଼ିଯାଉଛି তো যেতি আমি বৰ্তমান মোক ক'লি সেমি যদি সেই কোনো জিলা স্তৰৰে হস্পিটাল পাখে অ ফন কৰি যদি কোনো মেডিচিন যদি পৰিৱৰ্তন কৰা যায় ঠাই মানসিক ৰোগ বিচেচু পৰামৰ্শ নি ତା'ର ଔଷଧକୁ ଚେଞ୍ଜ କରିପାରିବ ସ୍ଥଳ ବିଶେଷରେ ଯଦି ଦରକାର ପଡ଼ୁଛି ଆମର ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନର ଯେଉଁ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଅଛି ସେଠିକି ବି ପରାମର୍ଶ କରି ପରାମର୍ଶ ନେଇପାରିବ ବର୍ତ୍ତମାନ ସରକାରଙ୍କ ତରଫରୁ ସବୁ ଜାଗାରେ ଆମର ଟେଲି ମେଡ଼ିସିନ୍ ବା ଟେଲି କନସଲଟେସନ୍ କରାଯାଉଛି ସେଠୁ ବି ସାହାଯ୍ୟ ନେଇପାରିବ କେବଳ ସ୍ତର ବହୁତ କେସ୍ରେ ରୋଗୀ ମାନସିକ ରୋଗର ଔଷଧ ସହିତ योजु कॉविड्र मेडि खाईपर जो, खाई जो दरकार पड़े से मानसिक रोगी विशेषज्ञों परामर्श अच्छा, नहीं केतलेट कु इंजेक्टन पर जाए समय समयपी तापर रोगी ठीक हेला है पुणी फॉर्म फर्म दी जाए अच्छा मानसिक रोगी सारे कॉविड टीका नहीं पार्वे ना ना निश्चय यहाँ गोटे बहुत भल प्रश्न कहीं लास्ट गोटे मस भ বহুত পরিবার সদস্য মানে কিংবা মানসিক রোগী মানে আমি বারম্বার এই প্রশ্ন পচার তেমন মুস্তুম কইদেব চাহে গোটে মানসিক রোগী নিশ্চয়ভাবে টিকা নিয়ে পাব টিকা নেবা এইটা গোটে কন্ট্রা ইন্ডিকেসন নু তেমন প্রত্যেক মানসিক রোগী অলগা লোক ভলি সে টিকা নিয়ন্তু এবং টিকা নেবার যে শৈলী যেমি সরকার তরফর নির্দেশনা জারি করাছি সে নির্দেশনা পান করে টিকা নিয়ন্ত ও কোভিড হওয়া ঠিক দূরে রুহু আচ্ছা গোটে কথা স্যার এইটি নজর আসছি যে কোভিড সময়ের দিটা পরস্পর বিরোধী মনোভাব লোক ভিতরে দেখাচ্ছে গোটে হচ্ছে কতজণ ভিতরে অত্যধিক ভয় সৃষ্টি হাওছে কোভিড কুনেক আপত ভিতরে খামখিয়ালি মনোভাব দেখা যাচ্ছে যে ঠিক ভাবে মাক পিধু না কোভিড আপ্রোপ্রেট বিহেভাবে পাাল করু না এ প্রকার বিরোধাভাস দেখা হাচ্ছি লঙ্কর চরিত্ররে। ଇଏକୁ ସମାଧାନ କରିବା ପାଇଁ ଆପଣ କ'ଣ କହିବେ ନିଶ୍ଚୟ ହଁ ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ ଯେହେତୁ ବହୁତ ଲୋକ ଜେନେରାଲି ଯେଉଁମାନେ ମାନସିକ ରୋଗୀ କିମ୍ବା ଅଲ ଅନ୍ୟାନ୍ୟ ଆମର ସାଧାରଣ ଜନତା ସମସ୍ତଙ୍କ ମନରେ ଗୋଟିଏ ଭୟ ବେଶୀ ଜାଗ୍ରତ ହେଉଛି କେଉଁମାନଙ୍କ ମନରେ ଭୟ ଜାଗ୍ରତ ହେଉଛି ଯେଉଁମାନେ କୋଭିଡ଼ ସମ୍ବନ୍ଧୀୟ ଉପଯୁକ୍ତ ତଥ୍ୟ ପାଇପାରୁନାହାନ୍ତି ତେଣୁ ମୁଁ ସବୁ ସାଧାରଣ ଜନତା ଓ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ କୌଣସି ତଥ୍ୟ ପାଇବା ପାଇଁ ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଯେଉଁ ୱେବ୍ସାଇଟ୍ ତାକୁ ଫଲୋ କରନ୍ତୁ କିମ୍ବା ଆଇସିଏମ୍ଆର୍ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ତା'ର ୱେବ୍ସାଇଟ୍କୁ ଫଲୋ କରନ୍ତୁ କିମ୍ବା ଓଡ଼ିଶା ସରକାର ବା ଭାରତ ସରକାରଙ୍କ ତରଫରୁ ଆମର ଯେଉଁ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆଯାଇଛି ତାକୁ ଫଲୋ କରନ୍ତୁ ଏଇଥିରୁ ଯାହା ତଥ୍ୟ ଦିଆଯାଇଛି ସେଇଟା ହିଁ ସତ୍ୟ ଏବଂ ଏଥିରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି ତାହା ହିଁ ସତ୍ୟ ଭାବି ନିଜର କାମ କରନ୍ତୁ ଏବଂ ଅନେସେରି ଯେଉଁ ଜିନିଷ ତଥ୍ୟ ଯେଉଁଗୁଡ଼ାକ ଆପଣ ଅଲଗା ଯେଉଁଠୁ ପାଉଛନ୍ତି ତାକୁ ସବୁବେଳେ ତ୍ୟାଗ କରନ୍ତୁ କାହିଁକିନା ସେଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆପଣ କିଛି ତଥ୍ୟ ପାଉଛନ୍ତି ଠିକ୍ ତଥ୍ୟ ପାଉନାହାନ୍ତି ବା ଯେଉଁଟା କୁହାଯାଏ ଆମର ଅଜ୍ଞତା ଅଜ୍ଞତା ଯୋଗୁଁ ବହୁତ ଲୋକ ସଫର୍ କରୁଛନ୍ତି ଆଉ ଆପଣ ଯେଉଁ କହିଲେ କେତେଜଣ ବାହାରେ ବୁଲୁଛନ୍ତି ସେଇଟା ସେମାନଙ୍କର ଗୋଟେ ପର୍ସନାଲିଟି ତ ସେମାନେ କାହିଁ ବୁଲୁଛନ୍ତି କାହିଁକିନା ସେମାନଙ୍କ ପାଖରେ କୋଭିଡ଼ରେ ଜଣେ କେମିତି ଆକ୍ରାନ୍ତ ହୁଏ କ'ଣ ହୁଏ সেনে ঠিক ভাৱেৰে তথ্য পাই নহয় সেইবিলাক সেনে বাহিৰ বুলি ঠিক তৰবাৰ লোক সেই বাহিৰ বুলিব লোক কোভিডৰ কোভিড সম্বন্ধৰে কোভিডে আক্ৰান্ত হ'লে ক' হ'ব তাৰ পৰিণতি কণ ঠিক ভাৱেৰে তাৰ মানসিকতা পৰিৱৰ্তন কৰি পাৰিব বাহিৰ বুলিব নেকি আচ্ছা এই কোভিড ভাল হৈ গ'লপৰা ছাৰ কিছু মানসিক স্থিতিৰে পৰিৱৰ্তন আচিব বিগিডিবা কিছু ঘটনা ঘটিব এমি কি আপোনাৰ পাওঁ আমি বহুত বহুত কেস পাও পোস্ট কোভিড যেটা আমার জনে কোভিডে আক্রান্ত পরে সাধারণত লোক মানে অনেক লোক কমপ্লেন করছেন তাঁর নিদ্রাহীনতা ভাব দেখাও অর্থাৎ সে ঘরে আসি পর তা নিদ হোনি তা আংজাইটি বা ছানিয়া ভাব বহু দেখাচ্ছি সে আগুন যে কাম করলে তাঁর কামে কনসেন্ট্রেসন রি অর্থাৎ কামে সে ঠিক করে পু এবং কাম করিবার স্পৃহা কমি কমিযুচি কৌশি কামরে তাঁর ইচ্ছা রওনি আজ যেটা মো মূলি তাঁর যেমন গোটে বর্ণ আউট হাভা লাগুচর গোটে মানসিক দুর্বলতা রাশি সে কমপ্লেন করছেন আমার দূর্বল কিন্তু বহু কেসে ঠিক ভাবে খাদ্যপেয় দে আমি মানসিকভাবে দুর্বল রও তো সমস্ত কবি সেই যে আউ আপনার কেসে আমি দেখুছি যেপেসিয়া কিছু গোটে যদি ব্রেন হেমরেজ হল কি যদি জন বয়স্ক ব্যক্তি ତା ଉପରେ ସେମାନଙ୍କର ବିହେଭିରାଲ୍ ପରିବର୍ତ୍ତନ ବି ଆସୁଛି ଯେଉଁଟାକି ଆଉ ଅତି ରେୟାର୍ କେସ୍ରେ ଦେଖାଯାଉଛି ତେଣୁ ସେହି କେସ୍ରେ ଯଦି ତାଙ୍କର କିଛି ବେଶୀ ଅସୁବିଧା ହେଉଛି ସେମାନେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସଠିକ୍ ଖାଦ୍ୟ ଖାଆନ୍ତୁ ଧନ୍ୟବାଦ ସାର୍ ବହୁତ ସୁନ୍ଦର ତଥ୍ୟ ସବୁ ଆଜି ଆପଣ ଦେଲେ ତେବେ ଶେଷରେ ମୁଁ ଲୋକମାନଙ୍କୁ ଏତିକି କହିବି ଯେ ମାନସିକ ରୋଗ ଭୋଗୁଥିବା ରୋଗୀମାନଙ୍କ ପାଇଁ ଆପଣମାନେ ଅଯଥା ଶଙ୍କିତ ବା ଭୟଭୀତ ହେବାର ଆବଶ୍ୟକ ନାହିଁ ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲୁ ରଖନ୍ତୁ ତାଙ୍କୁ କୋଭିଡ଼ୁ ବଞ୍ଚାଇବା ପାଇଁ ପରିବାରର ସଦସ୍ୟମାନେ କୋଭିଡ଼୍ ଆପୋପୋରେଟ୍ ବିହେଭିଅର ଯଥାସାଧ୍ୟ ପାଳନ କରନ୍ତୁ ଯଦି ଜଣେ ମାନସିକ ରୋଗୀ କୋଭିଡ଼୍ ରୋଗରେ ପୀଡ଼ିତ ହେଲା ତାହେଲେ ଏକ ସମୟରେ ସେ ଉଭୟ ଚିକିତ୍ସା ନେଇପାରିବ ଘରେ ରହି ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଥିବା ମାନସିକ ରୋଗୀମାନଙ୍କ ପାଇଁ ଟିକିଏ ଆମର ଆଉ କିଛି ଅଧିକ ସୁବିଧା ଦରକାର ହେଉଛି ତାଙ୍କୁ ସବୁବେଳେ ଅନ୍ୟ ରୋଗୀଙ୍କ ଭଳି ଆମେ ଗୋଟିଏ ଘରେ ବନ୍ଦୀ କରି ରଖିବା ଠିକ୍ ହେବନି କାହିଁକିନା ତାଙ୍କର ମାନସିକ ସ୍ଥିତି ଠିକ୍ ରହିବନି ତେଣୁ ତାଙ୍କ ପାଇଁ ଗୋଟେ ଆଇସୋଲେଟେଡ଼ ବଡ଼ ସ୍ପେସ୍ର ଆୟୋଜନ କରିବା ଯେଉଁଠିକି କେୟାର ଟେକର୍ ବା ତାଙ୍କର ତତ୍ଵାବଧାରକଙ୍କର ତତ୍ତ୍ୱାବଧାନ ନେ ସିଏ ତାଙ୍କର ଏକ୍ସରସାଇଜ୍ କିମ୍ବା ଛୋଟମୋଟ କାମ ଯେଉଁଥିରେ ସେ ଖୁସି ପାଇବେ ସେସବୁ ଜିନିଷ କରିପାରିବେ କିନ୍ତୁ ସେ ସମୟରେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ସେ ମିଶିବେ ନାହିଁ ବା ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କଠାରୁ ଦୂରରେ ରହିବେ ସମସ୍ତେ କୋଭିଡ଼୍ ଆପ୍ରୋପରେଟ୍ ବିହେଭିୟର୍ ମାନିକିରି କାମ କରିବେ ତା ଛଡ଼ା କୋଭିଡ଼ ମାନସିକରୁ ଗୋଟିଏ କୋଭିଡ଼୍ ଟିକା ନେବାରେ କୌଣସି ବାରଣ ନାହିଁ यही सब केते कथे मान लें मानसिक रोग चिकित्सा चिकित्सापाई आमपाई कि गोटे बाधा सृष्टि करधारण लोक जड़े मानसिक रोग को उपयुक्त कोविड चिकित्सा देकर भल कर धन्यवाद नमस्कार था। था।